ଆଜି ଆମେ ଗୋଟେ ଗପ ଶୁଣିବା। ଗପଟିର ନାଁ ହେଲା ଅଦ୍ଭୁତ ଦର୍ପଣ। ନିଶା ଗରଜୁଥାଏ। ଠିକ୍ ସେତିକି ବେଳେ ବାହାରେ ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଏଣେ ସାଏଁ ସାଏଁ ଶବ୍ଦ ବଣ ଗହନରୁ ଶୁଭୁଥାଏ। ମଝିରେ ମଝିରେ ପୁଣି ଶ୍ୱାନ ସାପଦଙ୍କ ରଡ଼ି ସହିତ ଅଶରୀରମାନଙ୍କ ଅଟ୍ଟହାସ୍ୟ ବି ଶୁଣାଯାଉଥାଏ। ଘନ ଘନ ବିଜୁଳି ଆଲୁଅରେ ଭୟାବହ ମୁହଁଟିମାନ ଦିଶିଯାଉଥାଏ। କିନ୍ତୁ ରାଜା ବିକ୍ରମାର୍କ ଟିକିଏ ହେଲେ ବି ଦ୍ୱିଧା ନ କରି ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଏବଂ ବୃକ୍ଷାରୋହଣ କରି ଶବ୍ଦଟିକୁ ଉତାରି ଆଣିଲେ। ତେବେ ରାଜା ତାକୁ ନିଜ କାନ୍ଧରେ ପକାଇ ଶ୍ମଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ତମେ ନିଶ୍ଚୟ କୌଣସି ଅଦ୍ଭୁତ ଚିଜ ପାଇବାକୁ ଏପରି କରୁଛ। ଅଦ୍ଭୁତ ଚିଜମାନଙ୍କର ଗୁଣ ସବୁବେଳେ କାମ କରେ ନା। ତା ଛଡ଼ା ସେମାନଙ୍କ ଶକ୍ତି ମଧ୍ୟ ସୀମିତ। ଏହି କଥାଟିର ମର୍ମ ବୁଝାଇ ଦେବା ନିମନ୍ତେ ମୁଁ ତୁମକୁ ଗୋଟିଏ କାହାଣୀ କହୁଛି। ମନ ଦେଇ ମୋ କାହାଣୀଟିକୁ ଶୁଣ। ଏହା ଶୁଣିଲେ ତୁମର ଶ୍ରମଭାର ଲାଘବ ମନ ହେବ। ଏହାପରେ ସେ ବେତାଳ ଗପିଲା। କଳିଙ୍ଗର ଏକ ଅରଣ୍ୟରେ ଜୟେନ୍ଦ୍ର ନାମକ ଜଣେ ଋଷି ଥିଲେ। ତାଙ୍କଠାରୁ ଶାସ୍ତ୍ର ଦର୍ଶନ, ରାଜନୀତି ଇତ୍ୟାଦି ଶିଖିବା ନିମନ୍ତେ ତାଙ୍କ ଆଶ୍ରମରେ କେତେଜଣ ଯୁବକ ସର୍ବଦା ରହୁଥାନ୍ତି। ଏକଦା ଯଦୁପୁର ନାମକ ରାଜ୍ୟର ରାଜକୁମାର ଭୂଦେବ ମଧ୍ୟ ତାଙ୍କ ପାଖରେ ଶିକ୍ଷା ଲାଭ କରୁଥିଲେ। ତେବେ ତାଙ୍କ ପିତାଙ୍କ ଦେହ ବିଶେଷ ଭାବରେ ଖରାପ ହେବାର ଖବର ପାଇ ସେ ରାଜଧାନୀକୁ ଫେରିଯିବା ନିମନ୍ତେ ଗୁରୁଙ୍କୁ ଅନୁମତି ମାଗିବାକୁ ଯିବାରୁ ଗୁରୁ କହିଲେ, ବତ୍ସ, ରାଜ୍ୟ ଶାସନ ସକାଶେ ଯେଉଁଭଳି ଶିକ୍ଷା ଦୀକ୍ଷା ଲୋଡ଼ା ତାହା ତୁମେ ଆୟତ୍ତ କରିସାରିଛ। ଏଥର ଯାଇ ଅସୁସ୍ଥ ପିତାଙ୍କ ତରଫରୁ ରାଜକାର୍ଯ୍ୟ ବୁଝାବୁଝି କର। ତୁମକୁ ଗୋଟାଏ ଅଦ୍ଭୁତ ଚିଜ ଦେଉଛି। ଏହା କହି ସେ ଋଷି ଖଣ୍ଡିଏ ଦର୍ପଣ ବାହାର କରି ତାଙ୍କୁ ଦେଖାଇଲେ ଓ କହିଲେ, ଯେକୌଣସି ଲୋକଙ୍କୁ ଦର୍ପଣ ଆଗରେ ଠିଆ କରାଇ ତାର ଗୁଣ ବା ଦୁର୍ଗୁଣ ସମ୍ପର୍କରେ ଦର୍ପଣକୁ ପଚାରିଲେ ଦର୍ପଣ ତକ୍ଷଣି କହିଦେବ। ଏହା ତମ ସେବାରେ ଲାଗିପାରେ। ତେବେ ଯେଉଁଦିନ ଏହା ଉପରୁ ତୁମ ଆଗ୍ରହ ତୁଟିଯିବ ସେଦିନ ତୁମେ ଏହା ମୋତେ ଫେରାଇ ଦେବ। ଏହାପରେ ଭୂଦେବ ଗୁରୁଙ୍କ ପ୍ରତି କୃତଜ୍ଞତା ଜଣାଇ ଯଦୁପୁର ଚାଲି ଆସିଲେ। କିଛି ଦିନ ପରେ ରାଜାଙ୍କ ମୃତ୍ୟୁ ହୁଏନ୍ତେ ସେ ସିଂହାସନ ଆହରଣ କଲେ। ଦର୍ପଣ ତାଙ୍କର ବହୁତ କାମ ଦେଲା। ମନ୍ତ୍ରୀ, ଅମାତ୍ୟ, ଦୂତ ଇତ୍ୟାଦିଙ୍କ ସମ୍ପର୍କରେ ଭଲ ମନ୍ଦ ସେ ଦର୍ପଣର କରାମତିରୁ ଠିକ୍ ଜାଣିପାରିଲେ। କ୍ରମେ ସେହି ଦର୍ପଣର ଖ୍ୟାତି ମଧ୍ୟ ଚତୁର୍ଦିଗରେ ବ୍ୟାପିଗଲା। ଦିନେ ମଗଧ ରାଜ୍ୟରୁ 3 ଜଣ ଯୁବକ ଆସି ତାଙ୍କୁ ଦେଖା କଲେ। ସେମାନଙ୍କ ଭିତରୁ ଜଣେ ମଲ୍ଲଯୋଦ୍ଧା, ଜଣେ ଖଡ୍ଗ ଯୋଦ୍ଧା ଓ ଆଉ ଜଣେ ତୀରନ୍ଦାଜ। ସେମାନେ କହିଲେ, ମହାରାଜ, ଆମ ଭିତରୁ ସବୁଠାରୁ ଦକ୍ଷ କିଏ ସେ କଥା ଆମ ଦେଶ ରାଜା ସ୍ଥିର କରିପାରୁନାହାନ୍ତି। କିନ୍ତୁ ଆଉ କେହି ମଧ୍ୟ ସେ ବିଷୟରେ କୌଣସି ସିଦ୍ଧାନ୍ତ କରିପାରୁନାହାନ୍ତି। ଆମେ ଶୁଣିଲୁ ଯେ ଆପଣଙ୍କ ପାଖରେ ଏକ ଅଦ୍ଭୁତ ଦର୍ପଣ ରହିଛି। ଅନୁଗ୍ରହ କରି ତାହା ସାହାଯ୍ୟରେ ଥରେ ଖାଲି ଆମର ସମସ୍ୟାର ସମାଧାନ କରିଦିଅନ୍ତୁ। ରାଜା ଭୂଦେବ ସେମାନଙ୍କୁ ଦର୍ପଣ ଗୃହକୁ ନେଇଗଲେ। ଦର୍ପଣ ସାମ୍ନାରେ ସେମାନଙ୍କୁ ଠିଆ କରାଇ ସେ ପ୍ରଶ୍ନ କଲେ, ଅଦ୍ଭୁତ ଦର୍ପଣ, ଦୟାକରି କୁହ, ଏ 3 ଜଣଙ୍କ ଭିତରୁ ସବୁଠାରୁ ଦକ୍ଷ କିଏ? ଦର୍ପଣରୁ କିନ୍ତୁ କୌଣସି ଉତ୍ତର ଆସିଲା ନାହିଁ। ରାଜା ବାରମ୍ବାର ଏକା ପ୍ରଶ୍ନ କଲେ, କିନ୍ତୁ କିଛି ବି ଫଳ ହେଲା ନାହିଁ। ଏସବୁ ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ରାଜା 3 ବୀରଙ୍କୁ କିଛି କିଛି ଉପହାର ଦେଇ ବିଦାୟ କଲେ। ଏହାର କିଛି ଦିନ ପରେ ଧୂମକେତୁ ଓ ବଜ୍ରବାହୁ ନାମକ ସାଗର ରାଜ୍ୟର 2 ମଲ୍ଲଯୋଦ୍ଧା ସେଠାରେ ଆସି ପହଞ୍ଚିଲେ ଓ ରାଜାଙ୍କ ଆଗରେ ନିଜ ବିଦ୍ୟା ପ୍ରଦର୍ଶନ କଲେ। ଦୁହିଁଙ୍କ ଭିତରେ ଯିଏ ସବୁଠାରୁ କୁଶଳୀ ରାଜା ତାକୁ ସମ୍ମାନିତ କରିବା ବିଧି। କିନ୍ତୁ ଦୁହେଁ କେହି କାହାଠାରୁ କୌଣସି ଗୁଣରେ ଊଣା ନୁହନ୍ତି ବୋଲି ମନେ ହେଲା। ମଲ୍ଲଯୁଦ୍ଧ ପରେ ସେ ଦୁହେଁ ରାଜାଙ୍କୁ କହିଲେ, ଆପଣ ଦର୍ପଣ ଦ୍ୱାରା ଆମ ଭିତରେ କିଏ ବଡ଼ ଯୋଦ୍ଧା ଦୟାକରି ତାହା ନିରୂପଣ କରିଦିଅନ୍ତୁ। ରାଜା ସେ 2 ଜଣଙ୍କୁ ଦର୍ପଣ ଆଗକୁ ନେଇଗଲେ ଏବଂ ଦର୍ପଣକୁ ପ୍ରଶ୍ନଟି ପଚାରିଲେ। ଦର୍ପଣର ଉତ୍ତର ଆସିଲା, ବଜ୍ରବାହୁ। ଧନ୍ୟବାଦ। ଏହି ଗପଟି ଆଗକୁ କଣ ହେଲା ଜାଣିବାକୁ ହେଲେ ଏହାର ଦ୍ୱିତୀୟ ଭାଗଟି ନିଶ୍ଚୟ ଶୁଣନ୍ତୁ। ଧନ୍ୟବାଦ। ଆପଣଙ୍କୁ ଯଦି ଏହି ଗପଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।